କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ହୋଇଥାଏ? ଭାଦ୍ରବ ମାସରେ। ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ଦେବତା ରୂପରେ ପୂଜା କରାଯାଏ? ଆଦି ଦେବତା। ଶ୍ରୀ ଗଣେଶଙ୍କ ଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ଉତ୍ତର ଦିଗରୁ। କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? ଇଣ୍ଡୋନେସିଆ। ଶ୍ରୀ ଗଣେଶଙ୍କ ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? ସମର୍ଥ ରାମଦାସ। କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା? ମହାରାଷ୍ଟ୍ର। ଭାରତରେ କିଏ ସର୍ବପ୍ରଥମେ ସାର୍ବଜନିକ ଭାବେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? ବାଲ ଗଙ୍ଗାଧର ତିଲକ। ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? 1893 ମସିହାରେ। କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? ମହାଭାରତ। ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ବର୍ଷ ସମୟ ଲାଗିଥିଲା? 3 ବର୍ଷ। ଏବେ ଆପଣମାନେ କହୁନ୍,